ଆଜି ମୁଁ ବନେଇବି କଲରା ଚିଲି। ପ୍ରଥମେ ମୁଁ କଲରାକୁ ଭଲସେ ଧୋଇଦେଲି। ଧୋଇକି ପିସ୍ ପିସ୍ କରି କାଟି ଦେଇଥିଲି, ଯେମିତିକି ପିତା ନ ଲାଗିବ। କଲରା ଭଜା, କଲରା ଚିପ୍ସ ଖାଇ ଖାଇ ଭାରି ବୋରିଂ ଲାଗୁଥିଲା। ଭାବିଲି କି କଲରାରେ ଗୋଟେ ବଢ଼ିଆ ନୂଆ ରେସିପିଟେ କରିବି, ଯେମିତି ଭଲ ଲାଗିବ। ଅଳ୍ପ ବେସନ, କର୍ଣ୍ଣଫ୍ଲାୱାର ଦେଇ ଭଲସେ ଗୋଳେଇ ଦେଇଥିଲି। ଯେତିକି ବେସନ ନେବେ, ତାଠୁ ଅଧିକ କର୍ଣ୍ଣଫ୍ଲାୱାର ନେବେ। ଏପଟେ ମୁଁ ହଳଦୀ ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ, ଖଡ଼ଗପୁର ଲଙ୍କା ଗୁଣ୍ଡ, ଜିରା ସବୁ ଦେଇକି ଭଲସେ ଗୋଳେଇକି ସେଥିରେ ମିଶାଇ ଦେଇଥିଲି। ତାପରେ ପାଣି ଦେଇ ଭଲସେ ମୁଁ ଗୋଳେଇ ଦେଲି। ହେଇଗଲା ଆମର ଛାଣିବାକୁ ତା ମସଲାଟା। ଯେଉଁ ପିସ୍ ପିସ୍ କରି କଲରାଟାକୁ କାଟିଥିଲି, ତା ଭିତରେ ଦେଇକି ଭଲସେ ଗୋଳେଇକି ଗୋଟେ କରେଇରେ ତେଲ ଦେଇକି ସେଟା ଯେଉଁ ଛାଣି ଦେଇଥିଲି, ଯେମିତି ପକୋଡ଼ା ହୁଏ ସେମିତି ଛାଣି ଦେଇଥିଲି। ଜଣ ଜଣଙ୍କୁ ତ କଲରା ଖାଇବାକୁ ମୂଳରୁ ପସନ୍ଦ ନୁହେଁ, ଯେମିତିକି ମୋତେ ପିଲାଦିନେ ପସନ୍ଦ ନଥିଲା। ଆପଣମାନେ ବି ଏମିତି କଲରା ଚିଲି ବନେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଯିଏ ଯିଏ କଲରା ନ ଖାଉଥିବେ, ଆଉ ତାଙ୍କମାନଙ୍କୁ ବି ବହୁତ କଲରା ପସନ୍ଦ ଆସିବ। ସେମିତି ଛୋଟ ପିଲାମାନେ କଲରା ନ ଖାଇଲେ, ଏମିତି କଲେ ତାଙ୍କୁ ବହୁତ ଭଲ ଲାଗେ ଖାଇବାକୁ। ବଡ଼ ବଡ଼ ଖଣ୍ଡ କରି ପିଆଜ ଅରା କାଟି ଦେଇ ତେଲରେ ଭଲରେ ଭାଜି ଦେଇଥିଲି। ରସୁଣ ପିସ୍ ପିସ୍ କରି କାଟିକି ସେ ପିଆଜରେ ମିଶାଇ ଦେଇଥିଲି। ଅଦା ଟିକେ ଛେଚିକି ପକାଇ ଦେଇଥିଲି। Tomato sauce, chilli sauce, soya sauce ଆଉ କର୍ଣ୍ଣଫ୍ଲାୱାର ପାଣି ଟିକେ ଭଲସେ କଷି ଦେଇଥିଲି। ଆଉ ଯେଉଁ କଲରା ଭଲସେ ମୁଁ ଛାଣିକି ପକୋଡ଼ା କରିକି ରଖିଥିଲି, ସେଟା ମିଶାଇକି ଭଲସେ କଷିଦେଲି। ହେଇଗଲା ଆମର କଲରା ଚିଲି। ତ ରାଶି ବହୁତ ପସନ୍ଦ। ସବୁ ଯାହା କରିବି, ରାଶି ଟିକେ ପକାଇଦେବି। ମୋତେ ବହୁତ ଭଲ ଲାଗେ। ହେଇଗଲା ଆମର କଲରା।